4 ବର୍ଷର ଶିଶୁକୁ ନୃଶଂସ ଭାବେ ହତ୍ୟା କରିଦେଇଛି ନିଜ ମା। ମରିଯାଇଛି ଏଠି ମାର ମମତା। ଘଟଣାଟି କାଳ୍ପନିକ ଆଉ କୁତ୍ସିତ ଲାଗୁଥିଲେ ମଧ୍ୟ ବାସ୍ତବରେ ଏହା ସତ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ କୁଟିଙ୍ଗିଆ ଗାଁରେ। ରାକେଶ ଦଣ୍ଡିଆ ନାମକ ଜଣେ ବ୍ୟକ୍ତି ବିବାହର କିଛିଦିନ ହେବ ବେଶ ଖୁସିରେ ନିଜ ସଂସାର ଚଲେଇ ଆସୁଥିବା ବେଳେ କିଛି ବର୍ଷ ହେବ ପାରିବାରିକ କୌଣସି ଝଗଡ଼ାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଦୀର୍ଘ 4 ବର୍ଷ ହେବ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିବା ଜଣାପଡ଼ିଲା। ହେଲେ ଶନିବାର ଦିନ ନିଜ ଜନ୍ମ କଲା ମା ପତ୍ନୀନି ଦଣ୍ଡିଆ ନିଜ 4 ବର୍ଷ ଝିଅ ସୁରେଖା ଦଣ୍ଡିଆକୁ ନିଜ ହାତରେ ମାରି ଗାଁ ନିକଟସ୍ଥ ବାଟ୍ରିମୁଣ୍ଡା ଜଙ୍ଗଲରେ ପୋତି ଦେଇଥିବା ଜଣାପଡ଼ିଥିଲା। ତାଙ୍କ ଘର ଗୋଟିଙ୍ଗିଆ, ସେ ଅଭିଯୋଗ କରିଥିଲେ ତାଙ୍କର ଝିଅ ଏବଂ ନାତୁଣୀ ପ୍ରାୟ 4 ଦିନ ହେଲାଣି ଘରୁ କୁଆଡ଼େ ପଳେଇଥିଲେ, ନିଖୋଜ ଥିଲେ। ଆଉ କାଲି ତାଙ୍କ ଝିଅକୁ ଧରିଲା ପରେ ସିଏ କହିଲା ତାଙ୍କ ନାତୁଣୀକୁ ସିଏ କେଉଁଠି ମାରିଦେଇଛି ବୋଲି କହିଲା। ସେ ଜାଗା ନାଁ ହେଉଛି ଆର୍ଗେଡ଼ିର ବାଣ୍ଡ୍ରି ମୁଣ୍ଡା ବୋଲି ଗୋଟେ ପାହାଡ଼ ଜାଗା ଅଛି ଜଙ୍ଗଲ ଭିତରେ, ସେ ତାକୁ ମାରିକି ରଖିଛି ବୋଲି କହିଲା, ମାରିଦେଇଛି ବୋଲି କହିଲା। ଆମେ ତାର ତାଙ୍କ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ଆଜି ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ଆସି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଆଜି ତାଙ୍କର ଇନକ୍ୱେଷ୍ଟ ହେଲା ପରେ ବର୍ତ୍ତମାନ ଆମର ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାହେଇଛି। ତାପରେ ଆସିଲା ପରେ ଯାହା ଇନଭେଷ୍ଟିଗେସନ ଯାହା ବାହାରିବ। ବର୍ତ୍ତମାନ ଆକ୍ୟୁଜ୍ ଆମର ରିଟେନ୍ ହୋଇଛନ୍ତି। ଖବର ପାଇ ସାରଙ୍ଗଡ଼ ପୋଲିସ ଏହାର ସନ୍ଧାନ କରିଥିଲେ ଆଉ ମାଟି ତଳୁ 4 ବର୍ଷର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଦେଲେ। ସାରଙ୍ଗଡ଼ ଆଇଆଇସି ବଧୁଲତା ବିଶ୍ୱାଳଙ୍କ କହିବା କଥା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ମା ଆଉ କ'ଣ କହୁଛି, କାହିଁକି ମାଟି ତଳେ ନିଜ ମମତାକୁ ପୋତିଦେଲା, ଏହାର ବାସ୍ତବ କାରଣ କ'ଣ, ଏହା କେବେ ସେ ଖୁଲାସା କରୁଛି। ଫୁଲବାଣୀରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର ୱାନ୍ ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର 92.7।